ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନେମା ଅଛି। ହଁ ସାଙ୍ଗମାନେ, ଗୋଟିଏ ନିରଳା ଜଙ୍ଗଲ ସ୍ଥାନରେ ରାମ ଚିକି ଏକାଠି ଅଛନ୍ତି। ପୁଣି ଏଇ ଟାଇମ୍ରେ ରାମ କୁହନ୍ତି, ତମ ଦୁହିଁଙ୍କ ପାଇଁ ମୁଁ ମରିବାକୁ ପଡ଼େ ତାହେଲେ ବି ମୁଁ ମରିପାରେ, ଆଉ ମୁଁ ପଛକୁ ହଟି ପାରିବିନି। ସିରିୟସଲି କହୁଛି ଚିକି, ସାରା ଜୀବନ ପନିସମେଣ୍ଟ ମୁଁ ପାଇବାକୁ ରାଜି ଅଛି, ଆଉ ଏମିତି ନୁହଁ କି ମୁଁ ଅଧାରେ ଛାଡ଼ିକି ପଳେଇବି। ଦେଖ ପାର୍ଟନର, ଦେଖ, ତୋ ଆଗରେ ମୁଁ ଛିଡ଼ା ହେଇଛି ଦମ୍ଭ ନେଇକି, ତୋ ସାମ୍ନାରେ ବି ତୋ ପାର୍ଟନର ପୋଲିସ ପାଉଛି। ତ ପନିସମେଣ୍ଟ ପାଇବାର କାରଣ ତୁ ଜାଣିପାରୁଛୁ ନା? ତ ଏଇ କଥା ଶୁଣି ଚିକି ବହୁତ ଇମୋସନାଲ୍ ହୁଅନ୍ତି। ପୁଣି ଏପଟେ ମନେ ମନେ ବହୁତ ଦୁଃଖିତ ବି ହେଇଯାଇଛନ୍ତି। ତା ଇମୋସନାଲ୍ ଦେଖିକି ଚିକି ବି ଏପଟେ ଆଖିର ଲୁହ ବାହାରି ପଡ଼ିଲାଣି, ମାନେ ଆଖି ଲୁହ ଝରି ପଡ଼ିଲାଣି। ପୁଣି ଏପଟେ ଚିକି କୁହନ୍ତି, ଦେଖ କୁନି ଅଗସ୍ତି, ତୋ ପାର୍ଟନରକୁ କହିଦେ, ଆଉ ତୋ ଏଠିକି ଆସିଛୁ ମାନେ ଛିଡ଼ା ହେଇକି ଏମିତି ବସ୍ ଉଠ ହେଲେ କିଛି ଆଉ ପ୍ରମିସ୍ ହେବନି, ବୁଝିଲୁ ନା? ଆଉ ଟୋଟାଲି ରିଏଲରେ ପ୍ରମିସ୍ କରିବାକୁ ପଡ଼ିବ। ସାରା ଜୀବନ ତୋର ଆଉ ତୋ ମାମାର ଧ୍ୟାନ ରଖିବାକୁ ପଡ଼ିବ। ତୁ କହିଦେ ତାକୁ, ଏମିତି ଉଠ ବସ ହେଲେ କିଛି କାମ ଚଳିବନି। ରାମ ଅଗସ୍ତି କୁହନ୍ତି, ମୋର ଶେଷ ନିଶ୍ୱାସ ଥିଲେ ଯାଇ ମୁଁ ମିଷ୍ଟର ଅଗସ୍ତି ଚିକି, ମୁଁ ତୋର ଧ୍ୟାନ ରଖିବି, ଆଉ ମୋ କୁନି ଆଉ ଅଗସ୍ତିର ବି ମୁଁ ଧ୍ୟାନ ରଖିବି, ପିଙ୍କି ପ୍ରମିସ୍। ଏମିତି କହିକି ସେ ଆଙ୍ଗୁଠି ଦେଖେଇବ। ତ ଆଙ୍ଗୁଠି ଦେଖିଲେ ତା ଚିକି ବି ବହୁତ ମନ ଦୁଃଖରେ ଖୁସିବ ଆଉ ହସିବ ବି। ବଟ୍ ଖୁସିରେ ହସିଲେ କ'ଣ ହେବ? ତା ମୁହଁରେ ତ ବହୁତ ଦୁଃଖ ଥିବ ନା? ତ ବଟ୍ ସେ କଥାକୁ ଆଡ଼େଇ ଦେଇ ଶୁଣନ୍ତୁ ଆପଣମାନେ, କାହିଁକିନା ରାମ ଚିକି ଯେତେବେଳେ ବହୁତ ଖୁସି ହୁଅନ୍ତି, ତାଙ୍କ ଆଖିରୁ, ଚିକିଙ୍କ ଆଖିରୁ ଲୁହ ବାହାରି ପଡ଼େ, ଆଉ ଦୁହିଁକେ ଦୁହିଁ ତ ପୁରା ସେ ହଗ୍ କରିକି ରୁହନ୍ତି। ତ ହଗ୍ କରିକି ସେ ପୁରା ମାନେ ଇମୋସନାଲ୍ ହେଇଯାଏ। ତ ବନ୍ଧୁମାନେ, ତ ଏଇ ଇମୋସନାଲ୍ ସିନ୍ ଆପଣମାନେ କେତେ ପରସେଣ୍ଟ ଭଲ ପାଉଛନ୍ତି? ସେ ଇମୋସନାଲ୍ ସିନ୍କୁ କେତେ କ'ଣ ଲାଇକ୍ କରିଦେବେ। ତ ବନ୍ଧୁମାନେ, ତ ଏଇ ଭିଡ଼ିଓଟା ନେକ୍ସଟ ପାର୍ଟରେ ଚାଲିବ। ତ ମୁଁ ଆଗେ କାଲିକି ଆସନ୍ତା କାଲି ଭିଡ଼ିଓଟା ସୁଟ୍ କରିବି। ତ ଏଇ ନମସ୍କାର, ଜୟ ଜଗନ୍ନାଥ।